ବଦଳିବ କି ସ୍କୁଲ ସମୟ, ବଢ଼ିବ କି ସମୟ ସୀମା, ତିନି ଘଣ୍ଟା ନୁହେଁ ଚାରି ଘଣ୍ଟା ପଢ଼ାଇବାକୁ ଶିଶୁ ସୁରକ୍ଷା ଆୟୋଗଙ୍କ ଚିଠି। କୋଭିଡ ସମୟରେ ପଛୁଆ ରହିଯାଇଥିବା ପାଠ ଏବଂ ପିଲା ଯେଉଁ ସବୁ ମୁଖ୍ୟ ବିଷୟ ଗୁଡ଼ିକରେ ଅବୁଝା ରହିଛନ୍ତି ସେସବୁକୁ ଭରଣା ପାଇଁ ଆରମ୍ଭ ହୋଇଛି ଲର୍ଣ୍ଣିଂ ରିକଭରି ପ୍ଲାନ। କିନ୍ତୁ ପ୍ରଶ୍ନ ଉଠୁଛି, ସକାଳ ଛଅଟାରୁ ନଅଟା ମଧ୍ୟରେ ପଚିଶଟି ୱାର୍କିଂ ଡେ ଭିତରେ କେମିତି ସ୍କୁଲ କର୍ତ୍ତୃପକ୍ଷ ସାରିବେ କୋର୍ସ? ପ୍ରାର୍ଥନା, ଉପସ୍ଥାନ ଗଣତି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମଧ୍ୟାହ୍ନ ଭୋଜନ ରହିଥିବାରୁ ପାଠପଢ଼ା କମ୍ ସମୟ ହେଉଛି। ମିଡ୍ ଡେ ମିଲ୍ରେ ପାଖାପାଖି ପଚାଶ ମିନିଟ୍ ସମୟ ମଧ୍ୟ ଯାଉଛି, ତେଣୁ ଦୁଇ ଘଣ୍ଟା ପାଠପଢ଼ା ହେଉଛି, ଯାହା ବ୍ରିଜ୍ କୋର୍ସ ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ପାଠପଢ଼ା ସମୟ ବୃଦ୍ଧି କରାଯାଇ ପିଲାଙ୍କୁ ଚାପମୁକ୍ତ ପାଠ ପଢ଼ାଇବା ପାଇଁ ଚିଠି ଲେଖିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ମୁଁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଗଣଶିକ୍ଷା ବିଭାଗ ଅଛି ତାକୁ ନିଶ୍ଚିତ ଭାବରେ କହିବି, ସେ ଯଦି ଆଉ ଟିକେ ଟାଇମ୍ ମଧ୍ୟ ବଢ଼େଇବେ ଦଶଟା ପର୍ଯ୍ୟନ୍ତ, ତାହେଲେ ପିଲାମାନଙ୍କର ସୁବିଧା ହେବା ସହିତ ଟିଚର୍ସ ମାନେ ମଧ୍ୟ ତାଙ୍କର ଯେଉଁ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ଚାପରେ ଅଛନ୍ତି ସେଥିରୁ ମଧ୍ୟ ସେମାନେ ଚାପମୁକ୍ତ ହୋଇପାରିବେ। ପିଲାମାନେ ହୁଅନ୍ତୁ, ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଟିଚର୍ସ ମାନେ ହୁଅନ୍ତୁ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ସହଯୋଗ କରିବା ଦରକାର, କାହିଁକିନା ଟିକେ ସମୟ ଆଉ କିଛି ସମୟ ବଢ଼ା ଯାଇପାରିବ। ବେଶୀ ଟାଇମ୍ ହେଲେ ମାନେ ପାଠ ବହୁତ ପ୍ରେସର ପଡ଼ୁଛି ଏଇନା, ଆଉ ପଚିଶ ଦିନ ଭିତରେ ଏତେ କମ୍ପ୍ଲିଟ୍ ହୋଇପାରିବନି, ଆଗକୁ ପରୀକ୍ଷା ଅଛି, ସେଥିପାଇଁ ବେଶୀ ଟାଇମ୍ ଟାଇମ୍ ହେଲେ କୋର୍ସ ସବୁ ସରିବ। ଆଚ୍ଛା, କ'ଣ କ'ଣ ଏବେ ପଢ଼ା ହେଉଛି ଏଲ୍ଆର୍ପିରେ? ଏଇନା ଓଡ଼ିଆ, ମ୍ୟାଥ୍, ଇଂଲିଶ, ସାଇନ୍ସ। ସ୍କୁଲରେ ପିଲାଙ୍କ ଉପସ୍ଥାନ ସଂଖ୍ୟା ଚଳିତ ବର୍ଷ ମାତ୍ର 70% ରହିଥିଲା। ଭରଣା କୋର୍ସ ପରେ ନୂଆ ଶିକ୍ଷାବର୍ଷରେ ପିଲାଙ୍କ ଉପସ୍ଥାନ ବଢ଼ାଇବାକୁ ଏବେ ଚେଷ୍ଟା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ଏହି ରିକଭରି କୋର୍ସ ମେ 2ରୁ ଆରମ୍ଭ ହେବାକୁ ଥିବାବେଳେ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ପାଇଁ ମେ 9ରୁ ଆରମ୍ଭ ହୋଇଛି ଏବଂ ଏହା ଜୁନ୍ 4 ଯାଏଁ ଚାଲିବ। ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ପାଠ ପଢ଼ା ଯାଉଛି, କିନ୍ତୁ ଆମେ ସମୟର ଯେତିକି ଥିଲା ତା ଭିତରେ ଏକ୍ସଟ୍ରା ଆଡିସନାଲ ଆକ୍ଟିଭିଟି ହେଉଛି MDM, ତେଣୁ ପିଲାମାନଙ୍କୁ ମଧ୍ୟ MDM ସେଥିପାଇଁ ଦିଆଯାଉଛି। ଅଧଘଣ୍ଟାର ସମୟ ଆମେ MDM ବାବଦରେ ମଧ୍ୟ ସ୍ପେୟାର କରୁଛୁ। ତ ଓଭରଅଲ୍ କୋର୍ସ ଚାଲିଛି, ଠିକ୍ ଚାଲିଛି, ଆଶା କରୁଛୁ ଯେତିକି କୋର୍ସ ଦିଆଯାଇଛି ଯେଉଁ ଡ୍ୟୁରେସନ୍ ଆମକୁ ରହିଛି ଜୁନ୍ 4 ପର୍ଯ୍ୟନ୍ତ ପ୍ରାୟ କୋର୍ସ କଭର ହୋଇଯିବ ବୋଲି। ରିକଭରି ପ୍ଲାନ୍ଟା ତ ସ୍ପେସିଫିକାଲି ଏହି ସେସନ୍ ପାଇଁକି ହେଇଛି, ଯେହେତୁ 2 ବର୍ଷ ପିଲାମାନେ କୋଭିଡ୍ ଯୁଗରୁ ଟିକେ ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ଟା ସୃଷ୍ଟି ହୋଇଛି, ସେଇପାଇଁକି ରିକଭରି ପ୍ଲାନ୍ଟା ଏହି ସେସନ୍ର ଇମ୍ପ୍ଲିମେଣ୍ଟ ହେଉଛି। ଦେଖନ୍ତୁ, ଏଥର ସବୁ କୋର୍ସ ତ ସରା ହେଉନି, ଯାହା ଆପଣଙ୍କର ଲର୍ଣ୍ଣିଂ ଗ୍ୟାପ୍ ରହିଛି ତାକୁ ଆମେ କେମିତିଆ କଭର୍ କରିପାରିବା ସେଇଟାକୁ ଆମେ ଏସେସ୍ କରୁଛୁ। ଯଦି ସେମିତିଆ କିଛି ପଦକ୍ଷେପ ସରକାର ନିଅନ୍ତି ତାହେଲେ ଭଲ ହେବ, ଆମେ ସେଇ ଅନୁସାରେ ଗାଇଡ଼ଲାଇନ୍ସ ଅନୁସାରେ କାମ କରିବୁ। ଏବେ ଅପେକ୍ଷା, କମ୍ ସମୟ ଭିତରେ ପିଲାଙ୍କ କୋର୍ସ ସରୁଛି ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସୁମନ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।